ଚାଲ ଯିବା। ବାତ୍ୟାରେ କେଡ଼େ କେଡ଼େ ଘର ଭାଙ୍ଗିକି ଗୁଣ୍ଡ ହୋଇଯାଇଛି। ସମୁଦ୍ରରେ ଲୁଣ ପାଣି ଖାଇ ବର୍ତ୍ତମାନ ପ୍ଲାଷ୍ଟର ଛାଡ଼ି ଲୋକ ବି ରହୁନାହାନ୍ତି। ଚାଲିଲା ମୋର ମୁଁ ନିଜେ ଭିଡ଼ିଓଟା ଫୁଲ୍ ଦେଖ, ଠିକ୍ ଜାଣିପାରିବେ। ଲାଇକ୍ କରିବା ପାଇଁ ଯେଉଁ ଏଇ ଯେଉଁ ଲୋକ ପାଖରୁ ଯେଉଁଟା ପହଞ୍ଚୁଛି ସେଇ ଭାଇକୁ କହୁଛି ଭଉଣୀକୁ ଦୁଇ ଜଣଙ୍କୁ ସେୟାର କର, ତମର ମଙ୍ଗଳ ହେବ। ଠିକ୍ ଅଛି। ବହୁତ କଷ୍ଟରେ ଖରା ହେଉଛି, ଭିଡ଼ିଓଟା ବନଉଛି, ଟିକେ ଲାଇକ୍ ନ ହଉ ଭଲ ଲାଗିବନି। ସମୁଦ୍ରର ଏଇଟା ବନ୍ଧ। ଆମର ନବୀନ ପଟ୍ଟନାୟକ ଯେବେ ଥିଲେ ଏ ବନ୍ଧଟା ସେ କରିକି ଯାଇଛନ୍ତି। ଆଉ ସିଏ ତ ଗଲା ପରେ ଆଉ କେବେ ଏଠିକି ଆସୁନାହାନ୍ତି କରିବା ପାଇଁ ଆଉ। ବୁଝିଲା। ଆମର ଯେଉଁ ମୁଁ କହୁନଥିଲି ଲସି ପିଇବା ପାଇଁ ଯାଉଛି, ଏସବୁ ବସିଛି ଦେଖ। ତାକୁ ବସିଥିଲେ ସବୁ ଏମିତି ସବୁ କବାଡ଼ିଆ ଦୋକାନ ପଡ଼ିଛି ତାଙ୍କର, ବସ୍ତି ହେଇଛି। ଠିକ୍ ଅଛି। ଦେଖ ଘର ସବୁ। ଆଉ ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଭିଡ଼ିଓଟା ବନ୍ଦ କରୁଛି। ତା ଘରେ ଲସି ମଗେଇକି ତୁମ ଭିଡ଼ିଓ ଛାଡ଼ିବି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ, ମୋ ଧରିକି ପଳେଇଆଇଲୁ। ସେ ପହଞ୍ଚିଯାଇଛନ୍ତି। ଦବା ଦେଖ ଚାଖଣା ହଁ ଇଏ କରୁଛି। ଆସିଗଲେ ଲସି ପକେଇଦେବା, ତାପରେ ଢାଳିବା ଲସି। ବର୍ତ୍ତମାନ ମୁଁ ଲସି ପିଇଦେଲି, ସେ ସାଙ୍ଗରେ ବସିଗଲି। ଆଉ ଭାଇ ଆମେ ପିଇପାରିବୁ। ବର୍ତ୍ତମାନ ରଖୁଛି। ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଲାଇକ୍ କର, ସେୟାର କର। ଠିକ୍ ଅଛି।